ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବିକାଶ କୁମାର। ପିଲାମାନେ ଆସ, ଆଜି ମୁଁ ତୁମମାନଙ୍କୁ କହିବି ଯେ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ଏବଂ ଯୁଗ୍ମ ଶବ୍ଦ ସାଧାରଣତଃ କେତେ ପ୍ରକାରର ଓ କ'ଣ କ'ଣ। ସେ ବିଷୟରେ ଜାଣିବା ପୂର୍ବରୁ ମୁଁ କହି ରଖୁଛି ଯେ ବର୍ତ୍ତମାନ ଆଜି ଯେଉଁ ଆମେ ପଢ଼ିବା ଏଟା ହେଉଛି ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ଯୁଗ୍ମ ଶବ୍ଦ ଏବଂ ଟପିକ୍ ହେଉଛି ପ୍ରଥମ ଟପିକ୍ ଶବ୍ଦ ଗଠନ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଯୁଗ୍ମ ଶବ୍ଦ ବିଷୟରେ ଇନ୍ ଡିଟେଲ୍ ମୁଁ କହିବି ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭଲ ଭାବରେ ବୁଝ, ଯେଉଁଟା ବୁଝି ନପାରୁଛ ମୋତେ କମେଣ୍ଟ କର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଲେଖାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେଇ ପହଞ୍ଚିପାରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କର, ସାଙ୍ଗସାଥୀମାନଙ୍କ ସହିତ ସେୟାର କର ଏବଂ ଯାହା ବୁଝିପାରୁନ ତାହା କମେଣ୍ଟ କରିକି ବତା, ମୁଁ ତାକୁ ପରବର୍ତ୍ତୀ ସମୟରେ କ୍ଲିୟର କରିବି। ତ ଠିକ୍ ଅଛି, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ପ୍ରଥମେ ଆସ ଆମେ ଜାଣିବା ଯୁଗ୍ମ ଶବ୍ଦ କାହାକୁ କୁହାଯାଏ। ନା ଯୁଗ୍ମ ଶବ୍ଦ ତାକୁ କୁହାଯାଏ ଧର ଯେଉଁଠି ଦୁଇ ଦୁଇଟା ଶବ୍ଦ ମିଶି ଗୋଟିଏ ଶବ୍ଦ ଗଠନ କରିବେ ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଥିବ ତାହା କୁହାଯାଏ ଯୁଗ୍ମ ଶବ୍ଦ। ତା ମାନେ ଦେଖ ଯେ ଗୋଟିଏ ଗୋଟିଏ ଶବ୍ଦ, ଧର ଗୋଟିଏ ଶବ୍ଦ ହେଲା ବାଟ ଏବଂ ଆଉ ଗୋଟିଏ ଶବ୍ଦ ହେଲା ଘାଟ, ଏଇ ବାଟ ଘାଟ ମିଶିକି ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ତିଆରି କଲେ ବାଟଘାଟ, ଯେଉଁ ମିଶିଗଲେ ଏବଂ ବାଟଘାଟ ଗୋଟେ ଶବ୍ଦ ତିଆରି କଲେ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ହେଲା, ଯୋଡ଼ି ଯୋଡ଼ିକି ରହିଲେ, ଯୁଗ୍ମ ଶବ୍ଦର ଅର୍ଥ ହେଉଛି ଯୋଡ଼ି ଯୋଡ଼ିକି ସେମାନେ ରହିକି ଗୋଟେ ନିର୍ଦ୍ଦିଷ୍ଟ ବାଟଘାଟ ଗୋଟେ ଅର୍ଥ ପ୍ରକାଶ କଲେ, ଯେ ବାଟଘାଟ କହିଲେ ଆମେ ସାଧାରଣତଃ ଏକ ବାଟଘାଟ କଥା ବୁଝୁଛୁ ଏବଂ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ସେଇଟାକୁ କୁହାଯାଏ ଯୁଗ୍ମ ଶବ୍ଦ। ତେଣୁ ଆମେ ଯୁଗ୍ମ ଶବ୍ଦ କାହାକୁ କହିବା ନା ଗୋଟିଏ ଗୋଟିଏ ଶବ୍ଦ ଯୋଡ଼ା ଯୋଡ଼ି ହୋଇ ରହନ୍ତି ଏବଂ ତାହା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି ଏବଂ ବାକ୍ୟରେ ବସନ୍ତି, ତାହାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିଥାଉ। ତ ଆସ ବର୍ତ୍ତମାନ ଆମେ ଦେଖିବା, ଦେଖ ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳିତ କରାହେଇଛି। ଦେଖ ଗୋଟେ ଉଦାହରଣ ଦିଆହେଇଛି ଯେ ବାଟ ଘାଟରେ ଯା ଆସା କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏଠି ତିନୋଟି ଯୁଗ୍ମ ଶବ୍ଦ ବସିଲା, ଗୋଟେ କ'ଣ ନା ଗୋଟେ ବାଟଘାଟ, ଗୋଟେ ବସିଲା ଯା ଆସା, ଆଉ ଗୋଟେ ବସିଲା ଦେଖି ଦେଖିକା। ତେଣୁ ତିନୋଟି ଯୁଗ୍ମ ଶବ୍ଦ ବସିଲା। ତ ଆମେ ତ ଯୁଗ୍ମ ଶବ୍ଦ ଜାଣିଗଲେ କାହାକୁ କୁହାଯାଏ, ଯେଟା ଯୋଡ଼ି ଯୋଡ଼ି ଦୁଇଟା ଶବ୍ଦ ଥିବା ତାକୁ ଆମେ କହିବା ଯୁଗ୍ମ ଶବ୍ଦ, ବାଟ ଘାଟ, ପଇସାପତ୍ର ହେଉଛି କ'ଣ, ବହିପତ୍ର, ଯା ଆସ, ଦେଖି ଦେଖି, ଭଲ ମନ୍ଦ, ରାତି ଦିନ, ଏଗୁଡ଼ା ସବୁ ଯୁଗ୍ମ ଶବ୍ଦ। କିନ୍ତୁ ଯୁଗ୍ମ ଶବ୍ଦକୁ ଯଦି ଭାଗ କରାଯିବ, ସାଧାରଣତଃ ଯୁଗ୍ମ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଯୁଗ୍ମ ଶବ୍ଦର ଗଠନ ପ୍ରଣାଳୀ ନିମ୍ନକ୍ତ ଭାବରେ ଭାଗ କରାହେଇଛି, ଯେ ଗଠନ ଦୃଷ୍ଟିରୁ ଯେ ପ୍ରଥମ ଦେଖିବା ତାହେଲେ କ'ଣ ଗଠନ ହେଇଛି ନା ପ୍ରଥମେ ଯଦି ଆମେ ଯିବା, ପ୍ରଥମେ ଯିବା ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ, ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଭଲ ଭାବରେ ବୁଝ କ'ଣ ବିପରୀତାର୍ଥ ବୋଧକ ଶବ୍ଦ, ପୁଣି ଦୁଇ ଶବ୍ଦ ମାନେ ଅର୍ଥ ଦୁଇଟା ଶବ୍ଦ ଜଏଣ୍ଟ ହେବେ, ଜଏଣ୍ଟ ହେଇକି ଗୋଟେ ଯୁଗ୍ମ ଶବ୍ଦ ଗଠନ କରିବେ ଯେଉଁଟାର ଏ ଶବ୍ଦର ବିପରୀତ ଇଏ ହେଉଥିବ, ଏ ଶବ୍ଦର ବିପରୀତ ଇଏ ହେଉଥିବ। ଏଥର ବୁଝିପାରିଲ, ତାମାନେ ଦୁଇଟା ଶବ୍ଦ ମିଶିକି ଗୋଟେ ଶବ୍ଦ ଗଠନ କରିବେ ଯାହା ଇଏ ଏ ପ୍ରଥମ ଶବ୍ଦ ଦ୍ୱିତୀୟ ଶବ୍ଦର ହେଉଛ ବିପରୀତ, ଦ୍ୱିତୀୟ ଶବ୍ଦ ପ୍ରଥମ ଶବ୍ଦର ହେଉଥିବ ବିପରୀତ, ତାକୁ ଆଜି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଯେମିତି ଭଲ ମନ୍ଦ, ଭଲର ବିପରୀତ କିଏ ମନ୍ଦ, ମନ୍ଦର ବିପରୀତ କିଏ ଭଲ, ତେଣୁ ସେମାନେ ଭଲ ମନ୍ଦ, ସେର ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଏଗୁଡ଼ା ସବୁ ହେଲା ବିପରୀତ ଶବ୍ଦ ଜଏଣ୍ଟ ହେଇକି ଅଛନ୍ତି। ତେଣୁ ଏଠି ଆମେ କହିଲେ ଯେ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ଠିକ୍ ତାପରେ ଆସ ସେକେଣ୍ଡକୁ ଯିବା, ସେକେଣ୍ଡ ହେଲା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ କ'ଣ ନା ସମାର୍ଥକ ହେଲା ସମ ଅର୍ଥ ବୋଧକ, ଦୁଇଟା ଶବ୍ଦ ମିଶିବେ ହେଇକି ଗୋଟେ ଯୁଗ୍ମ ଶବ୍ଦ ତିଆରି କରିବେ ଯାହାର ଅର୍ଥ ଏ ଅର୍ଥ ବି ଯାହା ବୁଝାଉଥିବ ୟା ଅର୍ଥ ବି ତାହା ବୁଝାଉଥିବ, ମାନେ ସମାନ ଅର୍ଥ ବୁଝାଉଥିବ ଏବଂ ଯୁଗ୍ମ ଶବ୍ଦ ଦିଏ ଗଠିନ ହେବ। ଏ ଦୁଇଟା ଶବ୍ଦ ପ୍ରଥମ ଆଉ ଦ୍ୱିତୀୟର ଯେଉଁ ଶବ୍ଦ ଦୁଇଟା ହେଇଥିବ ସେଗୁଡ଼ା ସମାନ ଅର୍ଥ ବୁଝାଉଥିବ। ଯେମିତି ମୁଁ ତୁମକୁ କହୁଛି ହଣା ମଡ଼ା, ହାଣିବା ଯାହା ମାରିବା ତାହା, ହାଣିବା ମାରିବା ସାଧାରଣତଃ ଏକା ପାଖାପାଖି ଅର୍ଥ, ସିଏ ହଣାମରା ହେଲା। ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ବାନ୍ଧବ ବି ତାହା, ତେଣୁ ବନ୍ଧୁ ବାନ୍ଧବ ହେଲା ସେମାନ ଅର୍ଥ, ସିଏ ମିଶିଲେ ବନ୍ଧୁ ବାନ୍ଧବ। ଗୋରୁ ଗାଈ, ଗୋରୁ ଯାହା ଗାଈ ତାହା, ତେଣୁ ଗୋରୁ ଗାଈଟା ମିଶିକି ହେଲା ଗୋରୁ ଗାଈ। ଧନ ରତ୍ନ, ଧନ ଯାହା ରତ୍ନ ତାହା, ତେଣୁ ଯେଉଁ ପାଖାପାଖି ଅର୍ଥ ଆସିଲା ଏଇଟା କୁହାଯାଏ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତେଣୁ ଏଠି ଆସିଲା ହଣାମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମଉଜ ମସଲି, ଜୀବଜନ୍ତୁ, ଏଗୁଡ଼ା ହେଲା ସମାନ ଅର୍ଥ ବୋଧକ।
ତାପରେ ଆସ ଦେଖିବା ଅର୍ଥ ଥିବା ବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ କି କେତେ ଜାଗାରେ ଅର୍ଥ ଥିବା ଆଉ ଅର୍ଥ ନଥିବା ତା ମାନେ ଦେଖ ପ୍ରଥମ ଆଉ ଦ୍ୱିତୀୟ ଶବ୍ଦ ଯେଉଁ ମିଶିବେ ଗୋଟେକର ଅର୍ଥ ଥିବ ଆଉ ଗୋଟେର ଅର୍ଥ ନଥିବ ସେମାନେ କିନ୍ତୁ ମିଶିକି ଗୋଟେ ଯୁଗ୍ମ ଶବ୍ଦ ଗଠନ କରିପାରିବେ ସେଟା କୁହାଯାଏ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ତେଣୁ ସେଇଠି କାହାକୁ କହିବା ଯେ ଅର୍ଥ ଥିବା ନଥିବା ଦେଖ ଗପ ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ଅଛି କି ସପ ସିନା ଆମେ ଏ ସପଟାକୁ ବୁଝିଯାଉଛେ କିନ୍ତୁ ଗପ ସପ ସିନା ଆମେ ଯେଉଁ ତଳେ ବିଛେଇ ଦେଉଛେ ଗଡ଼ୁଛେ ଶୋଉଛେ କିନ୍ତୁ ଗପର ଆଉ ସପର ସପର ଅର୍ଥ ନାହିଁ ଗପ ସପ ଯେତେବେଳେ ଲେଖା ହେଉଛି ଗପର ଅର୍ଥ ହେଉଛି ସପର ଅର୍ଥ ନାହିଁ ସେଟା କାମ ଦାମ କାମର ଅର୍ଥ ଅଛି ଦାମର ଅର୍ଥ ନାହିଁ ବାସନ କୁସନ ବାସନର ଅର୍ଥ ଅଛି କୁସନର ଅର୍ଥ ନାହିଁ ପେଟ ପାଟଣା ପେଟର ଅର୍ଥ ଅଛି ପାଟଣାର ଅର୍ଥ ନାହିଁ ତାପରେ ହେଲା ତାପରେ କ'ଣ କହିଲା ଘର ଫର ଘରର ଅର୍ଥ ଅଛି ଫରର ଅର୍ଥ ନାହିଁ ବିକ୍ରି ବଟା ବିକ୍ରି ଅର୍ଥ ଅଛି ବଟାର ଅର୍ଥ ନାହିଁ ତମେ ଦେଖ ଗୋଟେ ଅର୍ଥ ଥିବ ଗୋଟେ ଅର୍ଥ ନଥିବ ଏଇଟା ହେଲା ଗୋଟେ ପ୍ରକାରର ଯୁଗ୍ମ ଶବ୍ଦ ତାପରେ ଆସ ନେକ୍ସଟ ଯୁଗ୍ମ ଶବ୍ଦକୁ ଯିବା ଆମେ କ୍ରିୟାବାଚକ ବିଶେଷ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ ଗୋଟେ ହେଲା କ୍ରିୟାବାଚକ ବିଶେଷ ତମେ ଜାଣିଛ ଯେଉଁ ବିଶେଷ ପଦ କ୍ରିୟା ରୂପରେ ବାକ୍ୟରେ ବ୍ୟବହୃତ ହୁଏ ତାକୁ କ୍ରିୟାବାଚକ ବିଶେଷ ପଦ କୁହାଯାଏ ତେଣୁ କ୍ରିୟାବାଚକ ବିଶେଷ ସହ ଯଦି ଅସମାପିକା କ୍ରିୟାର ମିଳନ ହେଇ ହୁଏ ଅସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦଟି ବାକ୍ୟର ଶେଷ ବାକ୍ୟକୁ ଶେଷ କରେ ନାହିଁ ମାନେ ବାକ୍ୟ ମଝିରେ ଅବସ୍ଥା ବା ବାକ୍ୟକୁ ସମାପ୍ତ କରିପାରେ ନାହିଁ ତାକୁ କୁହାଯାଏ ଅସମାପିକା କ୍ରିୟା ତେଣୁ ସେ ଦୁଇଟା ମିଳନରେ ଗଠିତ ଯୁଗ୍ମ ଶବ୍ଦ ଯେରକ ହଣା ହଣି ହଣା ହେଲା କ'ଣ ହଣି ହଣି ହେଲା କ୍ରିୟାବାଚକ ବିଶେଷ କିନ୍ତୁ ହଣା ହେଲା କ'ଣ ନା ଯୁଗ୍ମ ଶବ୍ଦ ଲଗାଲଗି ଲେଖାଲେଖି ପଢ଼ାପଢ଼ି ପିଟାପିଟି ଧସ୍ତାଧସ୍ତି ଶୁଣାଶୁଣି ଏଗୁଡ଼ା ଆସିଲେ ଏଇ ପ୍ରକାର ସବୁ ଯୁଗ୍ମ ଶବ୍ଦ କାହିଁକି ନା ଏଗୁଡ଼ାକ ଯେଉଁ ହଣା ହଣି ଲଗାଲଗି ଏଠି ଗୋଟେ ହେଲା କ୍ରିୟାବାଚକ ବିଶେଷ ବସିଗଲା ଯେ ହଣା ହଣା କିନ୍ତୁ ହଣି କ'ଣ ହେଲା ହଣି ବସିଗଲା ଅସମାପିକା କ୍ରିୟା ଲଗାଲଗି ଲେଖାଲେଖି ପଢ଼ାପଢ଼ି ପିଟାପିଟି ଏସବୁ ବସିକି ତିଆରି ହେଲେ ତାପରେ ଆସ ନେକ୍ସଟକୁ ଆମେ ଯିବା ପାଞ୍ଚ ନମ୍ବରକୁ ଦିରୁକ୍ତ ଶବ୍ଦ ସମାନ ଅର୍ଥ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ ମାନେ ଆପେ ଆପେ ଏଗୁଡ଼ିକ ଦିରୁକ୍ତି ଶବ୍ଦ ଦିରୁକ୍ତି ଯୁଗ୍ମ ଶବ୍ଦ କୁହାଯାଏ ଯେମିତି ଝର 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 ଝଣାଟି ଝର ଝର ହିଁ ବହୁଛି ତୁମେ ଯେଉଁ ଝର ଝର ଇଏ ହେଲା ସମାନ ଅର୍ଥ ଝର ଯୁକ୍ତ ଝର ମାନେ ଗୋଟେ ଇଏ ବି ଏକା ନୂଆ ଯୁଗ୍ମ ଶବ୍ଦ ତିଆରି କଲେ ଠିକ୍ ସେ ଛଳ ଛଳ ଧୂଁ ଧୂଁ ପେଁ ପେଁ ଆପେ ଆପେ ସିଧା ସାଧା ବାଟେ ବାଟେ କାନେ କାନେ ଏଗୁଡ଼ା ହେଲା ବିଭିନ୍ନ ପ୍ରକାରର ସମାନ ଅର୍ଥ ବା ଦିରୁକ୍ତି ଶବ୍ଦ ମିଶିକି ହେଉଛି ଦୁଇଟା ଶବ୍ଦ ସମାନ ଉଚ୍ଚାରଣ ସମାନ ଅର୍ଥ ମିଶିକି ଯୁଗ୍ମ ଶବ୍ଦ ଗଠନ କଲେ କୁହାଯାଏ ଦିରୁକ୍ତି ଶବ୍ଦ କୁହାଯାଏ ତ ପିଲାମାନେ ଆଶା କରୁଛି ତମେ ଜାଣିଯାଇଥିବ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ଏବଂ ଏଇ ଯେଉଁ ଯୁଗ୍ମ ଶବ୍ଦ କେତେ ପ୍ରକାରର ସାଧାରଣତଃ ଏଠି ଆମେ ଦେଖିଲେ ପାଞ୍ଚ ପ୍ରକାରର କ'ଣ ନା ଗୋଟେ ହେଲା ବିପରୀତାତ୍ମକ ଯୁଗ୍ମ ଶବ୍ଦ ଗୋଟେ ହେଲା ସମାର୍ଥକ ଯୁଗ୍ମ ଶବ୍ଦ ଗୋଟେ ହେଲା ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ ଗୋଟେ କ୍ରିୟାବାଚକ ବିଶେଷ ଅସମଗ୍ର କ୍ରିୟାର ମିଳନ ଯୁଗ୍ମ ଶବ୍ଦ ଆଉ ଗୋଟେ ହେଲା ଦିରୁକ୍ତି ଯୁଗ୍ମ ଶବ୍ଦ ଆଶା କରୁଛି ଭିଡ଼ିଓଟିକୁ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ତ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କର ସେୟାର କର ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲ ନାହିଁ ତ ଆଜି ପାଇଁ ଏତିକି ରହୁଛି।